ଓଡ଼ିଶାରେ ଏଥର କାହାର ସରକାର? ପୁଣି ନବୀନ ନା କ୍ଷମତା ପରିବର୍ତ୍ତନ? ବିଜେପି ପ୍ରଥମ ଥର ପାଇଁ ଏକା ଗଠନ କରିପାରିବ କି ସରକାର, ନା ରାଜ୍ୟରେ କୌଣସି ଦଳକୁ ମିଳିବନି ବହୁମତ? ଏକ୍ଜିଟ୍ ପୋଲ୍ରେ ଓଡ଼ିଶା ବିଧାନସଭା ଫଳାଫଳ ନେଇ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। କେଉଁ ସର୍ଭେରେ କାଣ୍ଟି କି ଟକ୍କର, ତ କେଉଁଠି ବିଜେଡିକୁ ବହୁମତ ମିଳୁଥିବା ଦେଖାଯାଉଛି। ତେବେ କ'ଣ ହେବ ଫଳାଫଳ? ଗତ ପାଞ୍ଚ ଥର ପରି ଏଥର ଏକପାଖିଆ ବିଜୟ ମୁସ୍କିଲ, କାରଣ ମୈଦାନରେ ବିଜେଡିକୁ କଡ଼ା ଟକ୍କର ଦେଇଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ହେଭିୱେଟ୍ ନେତା ଓଡ଼ିଶାରେ ମାରାଥନ ପ୍ରଚାର ସାଙ୍ଗକୁ ବିଜୟ ରଣନୀତି କଷିଛନ୍ତି। ସେପଟେ ବିଜେଡିର ବି ସାଂଗଠନିକ ଶକ୍ତି ଓ ନେଟୱର୍କ ସୁଦୃଢ଼, ତେଣୁ ଫଳାଫଳ କିଛି ବି ହୋଇପାରେ। ବିଜେଡିକୁ ମିଳିବ କି ବହୁମତ? ଟାଇମ୍ସ ନାଓ ଓ ଇଟିଜି ରିସର୍ଚ୍ଚର ଏକ୍ଜିଟ୍ ପୋଲ୍ ଅନୁସାରେ ପୁଣି କ୍ଷମତାକୁ ଫେରିପାରେ ବିଜେଡି। ବିଧାନସଭାରେ ପୁଣି 100 ପାର କରିପାରେ ଦଳ। ବିଜେଡି ଜିତିପାରେ 100ରୁ 115 ଆସନ। ସେହିପରି ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ତଥ୍ୟ ଅନୁସାରେ ବିଜେଡିକୁ ମିଳିପାରେ 81ଟି ସିଟ୍। ଏହିପରି ହେଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ବିଜେଡି ଶାସନ ବିରୋଧୀ ସ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ଏକ୍ଜିଟ୍ ପୋଲ୍ ସତ ହେଲେ ନବୀନଙ୍କ ନିର୍ବାଚନ ପରିଚାଳନା ଉପରେ ବିଶ୍ୱାସ ଆହୁରି ମଜବୁତ ହେବ। କୌଣସି ଫ୍ୟାକ୍ଟର ଯେ ନବୀନଙ୍କ ଲୋକପ୍ରିୟତାଠାରୁ ବଡ଼ ନୁହେଁ, ସେ କଥା ପ୍ରମାଣିତ ହେବ। ତେବେ ରାଜ୍ୟର ବରିଷ୍ଠ ସମୀକ୍ଷକଙ୍କ ମତରେ ବିଜେଡିର କିଛି ସିଟ୍ କମିଲେ ବି ମ୍ୟାଜିକ୍ ନମ୍ବର ପାର କରି ସରକାର ଗଢ଼ିପାରେ ଦଳ। ସରପ୍ରାଇଜ୍ ଦେବେ ସାଇଲେଣ୍ଟ ଭୋଟର? ରାଜ୍ୟରେ ନିର୍ବାଚନ ଫଳାଫଳ ବଦଳାଇ ପାରନ୍ତି ସାଇଲେଣ୍ଟ ଭୋଟର। ଏଥର ସାରା ରାଜ୍ୟରେ ଶାସନ ବିରୋଧୀ ହାୱା ଓ ପରିବର୍ତ୍ତନର ସ୍ୱର ଶୁଭିଥିଲା। କେବଳ ସହରାଞ୍ଚଳ ଭୋଟର ନୁହନ୍ତି, ଗ୍ରାମାଞ୍ଚଳ ମତଦାତା ବି ସରକାରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଥିଲେ। ଯଦି ଏହା ଭୋଟରେ ପରିଣତ ହୋଇଥିବ, ତେବେ ସରପ୍ରାଇଜ୍ ଫଳାଫଳ ସାମ୍ନାକୁ ଆସିପାରେ। ବିଜେପିକୁ ବହୁମତ ମିଳିଲେ ଓଡ଼ିଶାରୁ ସାରା ଦେଶକୁ ବଡ଼ ସନ୍ଦେଶ ଯିବ। ବିଜେପିର ଓଡ଼ିଆ ଅସ୍ମିତା କାର୍ଡକୁ ବିପୁଳ ସଫଳତା ମିଳିବ। ତାମିଲ ବନାମ ଓଡ଼ିଆ ପ୍ରସଙ୍ଗ ଯେ ଜନତାଙ୍କ ମନକୁ ଛୁଇଁଛି, ସେ କଥା ପ୍ରମାଣିତ ହେବ। ଏଥିସହ ରାଜ୍ୟରେ ମୋଦି ମ୍ୟାଜିକ୍ ଓ ବିଜେପିର ରୁଦ୍ଧଦ୍ୱାର ରଣନୀତି ୱିନିଂ ଫ୍ୟାକ୍ଟର ସାବ୍ୟସ୍ତ ହେବ। ସମୀକ୍ଷକଙ୍କ ମତରେ ରାଜ୍ୟରେ ବିଜେପିକୁ 40ରୁ 50 ଆସନ ମିଳିପାରେ। ଏହାଠାରୁ ଅଧିକ ଆସନ ବା ଦଳ ବହୁମତ ହାସଲ କଲେ ବଡ଼ ସରପ୍ରାଇଜ୍ ହେବ। ରାଜ୍ୟରେ ଝୁଲା ସରକାର। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଉଭୟ ବିଜେଡି ଓ ବିଜେପି 62ରୁ 80ଟି ଆସନ ଜିତିବା ନେଇ ଆକଳନ କରାଯାଇଛି। ତେଣୁ ରାଜ୍ୟରେ ଝୁଲା ସରକାର ନେଇ ବି ଆଶଙ୍କା ରହିଛି। ଉଭୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କୌଣସି ଦଳକୁ ବହୁମତ ନ ମିଳିପାରେ। କେହି ମ୍ୟାଜିକ୍ ନମ୍ବର ନ ଛୁଇଁଲେ କଂଗ୍ରେସ ବିଧାୟକ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଏଭଳି ସ୍ଥିତିରେ ଘୋଡ଼ା ବେପାର ଆଶଙ୍କା ବି ରହିବ। ରାଜ୍ୟ ବିଧାନସଭାରେ ମୋଟ 147ଟି ଆସନ ରହିଥିବା ବେଳେ ମ୍ୟାଜିକ୍ ନମ୍ବର ରହିଛି 74। ବିଜେଡି 100ରୁ ଅଧିକ ଆସନ ଜିତିବା ନେଇ ଦମ୍ଭ ପ୍ରକାଶ କରୁଥିବା ବେଳେ ବିଜେପି ମଧ୍ୟ ସରକାର ଗଠନ ପାଇଁ କନ୍ଫିଡେନ୍ସ ଦେଖାଉଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଫଳାଫଳ ପ୍ରକାଶ ସହ ସ୍ପଷ୍ଟ ହେବ କିଏ ରାଜ୍ୟରେ ଗଢ଼ିବ ସରକାର। ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।